ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମଖାନାକୁ ନେଇକି ଗୋଟିଏ ରେସିପି ତିଆରି କରିବା। ମୁଁ ନୀଳିମା, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଚାଲନ୍ତୁ, ଏଥର ପ୍ରସ୍ତୁତ କରିବା ମଖାନାକୁ ନେଇ ନୂଆ ରେସିପିଟେ। ମଖାନାକୁ ବନେଇବା ପାଇଁ ପ୍ରଥମେ ଏ ମଖାନାକୁ ଭାଜି ନେବା। ମୁଁ ଏଠି ପ୍ରାୟ ଗୋଟେ ଗିନା ମଖାନା ନେଇଛି। ତାକୁ ଭାଜିବା ପାଇଁ କଢ଼େଇ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ମଖାନାକୁ ସେଥିରେ ଦେଇ ଦେଇକି ମଖାନାକୁ ଭାଜି ନେବା। ମଖାନା କ୍ରିସ୍ପି ହେଲା ପର୍ଯ୍ୟନ୍ତ ମଖାନାକୁ ଭାଜିବେ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମଖାନାଟି ମୋର ଭାଜି ହେଇଯାଇଛି, ହାତରେ ଭାଙ୍ଗି ଯାଉଛି। ଏବେ ମଖାନାଟା ମୋର ରେଡ଼ି ହେଇଯାଇଛି, ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଗୋଟିଏ ବାଉଲରେ ମୁଁ କିଛି ଦହି ନେଇଯାଇଛି। ଦହି ପ୍ରାୟ ଗୋଟିଏ କପ୍ ଦହି ନେଇଛି। ଦହିକୁ ପ୍ରଥମେ ଗୋଳେଇ ଦେଇ ଭଲସେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଆକାରରେ ବନେଇ ନେବା। ଦହିକୁ ସ୍ମୁଥ୍ କରିନେବା, ଯାହାଦ୍ୱାରା ଆମର ରାଇତାଟି ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦହିଟିକୁ ମୁଁ ଭଲସେ ଗୋଳେଇ ନେଇଯାଇଛି। ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବି। ଲୁଣ ପକାଇ ଦେଇ ଦହିଟିକୁ ଭଲସେ ଗୋଳେଇ ନେବି। ଆପଣ ଯଦି ଚିନି ପକାଇବାକୁ ବି ଚାହୁଁଥିବେ, ତାହେଲେ ଚିନି ବି ଟିକେ ଅଳ୍ପ ଟିକେ ପକାଇ ପାରିବେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ବର୍ତ୍ତମାନ ଦହି ରେଡ଼ି ହେଇଯାଇଛି। ଭାଜିକି ରଖିଥିବା ମଖାନାକୁ ପକାଇଦେବି। ପକାଇ ଦେଇ ତାକୁ ଭଲସେ ଗୋଳେଇ ନେବି। ମଖାନାକୁ ଦହି ସହିତ ଭଲସେ ଗୋଳେଇ ନେଇ ତାକୁ 2-3 ମିନିଟ୍ ଛାଡ଼ି ନେବେ। ଛାଡ଼ି ନେଲା ପରେ ସେଥିରେ ଛୁଙ୍କ ଦେବା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିନେବେ। ବର୍ତ୍ତମାନ ମୁଁ ଦହି ଆଉ ମଖାନାକୁ ଭଲସେ ଗୋଳେଇ ନେଲି, 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେଲି। ଛୁଙ୍କ ପ୍ରସ୍ତୁତ କରିବା ପାଇଁ ଗ୍ୟାସ୍ ଉପରେ ଗୋଟିଏ ପ୍ୟାନ୍ ବସାଇଦେଲି। ପ୍ୟାନ୍ ଗରମ ହୋଇଗଲା ପରେ ସେଥିରେ ପ୍ରାୟ ଗୋଟିଏ ଚାମଚର ତେଲ ଦେଇଦେବି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି। ତେଲ ଗରମ ହୋଇଗଲେ ଗୋଟିଏ ଚାମଚର ସୋରିଷ, ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟି ପକାଇଦେବି। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବ, ତାହେଲେ ପକାଇବେ। ମୋ ପାଖରେ ନଥିଲା, ତେଣୁ ମୁଁ ପକାଇନି। ତା ସହିତ ଏଠି ମୁଁ ପକାଇ ନେଇଯାଇଛି ଅଧା ଚାମଚର ହେଙ୍ଗୁ। ହେଙ୍ଗୁ ପକାଇ ଦେଇ ଭଲସେ ତଡ଼କାଟି ପ୍ରସ୍ତୁତ କରି ନେଇଯାଇଯିବି। ଏଠି ମୋର ତଡ଼କାଟି ପ୍ରସ୍ତୁତ ହୋଇଗଲା। ଏବେ ସେଥିରେ ମଖାନା ଦହି ଗୋଳେଇକି ରଖିଥିଲି, ସେଥିରେ ଏବେ ପକାଇଦେବି। ପକାଇ ସାରିଲା ପରେ ସେଥିରେ ଅଳ୍ପ କିଛି ଲଙ୍କା ପାଉଡ଼ର, ଘର ତିଆରି ଲଙ୍କା ପାଉଡ଼ର ପକାଇଦେବି। ତା ସହିତ କଟା ଧନିଆ ପତ୍ର ପକାଇ ଦେଇ ଭଲସେ ମିକ୍ସ କରି ନେଇଯିବି। ଏଥର ଆମର ପ୍ରସ୍ତୁତ ହୋଇଗଲା ଦହି ମଖାନାର ରାଇତା। ଦହି ମଖାନାର ରାଇତାକୁ ଆପଣ ଭାତ ସାଙ୍ଗରେ କିମ୍ବା ଫ୍ରାଏଡ଼୍ ରାଇସ୍ ସାଙ୍ଗରେ କିମ୍ବା ବିରିୟାନୀ ସାଙ୍ଗରେ ବି ଖାଇପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ଦେଖାହେବ ଗୋଟିଏ ନୂଆ ରେସିପି ସହ। ନମସ୍କାର, ଜୟ ଜଗନ୍ନାଥ।